100ରୁ 90% ଲୋକମାନେ, କିଏ କହୁଛନ୍ତି ଭଉଣୀ, କିଏ କହୁଛି ସିଷ୍ଟର, କିଏ କହୁଛି ଦିଦି, ସମସ୍ତେ ଯାହା ବି ହଉ ଭଉଣୀ କହୁଛନ୍ତି। କିନ୍ତୁ ଦୁଃଖ ଏତିକି ଲାଗୁଛି ଯେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ନା କେହି ଭାଇ ଆମକୁ ମାନେ ଦର୍ଶନ ଦିଅନ୍ତି, ନା କୌଣସି ଭାଇ ଆମର ଥାଆନ୍ତି। କେହି ଥାଆନ୍ତି, ଆମେ ରାକ୍ଷୀ କାହା ହାତ ବାନ୍ଧି ପାରୁନୁ। ଆଉ ସେଇଟା ଆମ ଲାଇଫରେ ବହୁତ ଦୁଃଖ କଷ୍ଟ। ସେଇ ଦିନଟା ଦୁଃଖରେ ହିଁ ଆମର ବ୍ୟତୀତ। ଆମେ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିବୁ, ତାକୁ ମାଗିବୁ, ଆମକୁ ପଇସା ଦେ, ରାକ୍ଷୀ ବାନ୍ଧି ସାରି। ସେ ତ ବାକି ପଇସା ଦେଇପାରିବନି, ଟଙ୍କେ 2 ଟଙ୍କା ଦବ। ଆମେ ତାକୁ ଝମିଲା କରିବୁ, ତୁ 10 ଟଙ୍କା ଦେବୁ। ସିଏ ତ ଦବନି। ଲାଷ୍ଟ ଆମେ ତା ହାତରୁ ରାକ୍ଷୀ ଛଡ଼ା କରିବୁ, ଯଦି ପଇସା ଦେଇପାରିବୁନି ଆମ ରାକ୍ଷୀ ବାନ୍ଧ। ତୋଇ ଛଡ଼େଇ ଆଣିଲେ ମମି ଆମକୁ ଯେତେବେଳେ ଗାଳି ଦେଇଥିଲେ, ସେ ଭାଇ ହାତରେ ରାକ୍ଷୀ ବାନ୍ଧି ସବୁ, ଆଜି ସିନା ସେ ଛୋଟ ଅଛି, କାଲି ଯେତେବେଳେ ବଡ଼ ହେଇଯିବ ତମକୁ କଣ ଦବନି? ଏମିତି ହେଇକି ଯାହା ହଉ ଦିନଟା କଷ୍ଟ ମଷ୍ଟରେ ହେଇଯାଇଥିଲା, କାହିଁକିନା ଆମେ ବି ରାକ୍ଷୀ ନେଇକି ଖେଳିବା ଚକ୍କରରେ। ତ ତାହା ପରଦିନ ସେ ଶୋଇଥାଉ ପଛେ, ବିଛଣା ଶୋଇଥିବ, ତା ହାତରୁ ଆମେ ରାକ୍ଷୀ ଖୋଲି ଆଣିଛୁ। କିନ୍ତୁ ସେ ମୁମେଣ୍ଟଟା ବହୁତ ଭଲ ମୁମେଣ୍ଟ ଆମ ପାଇଁ ଥିଲା। ଏବେ ଦୁଃଖ ଲାଗୁଛି ଏତିକି, ରାକ୍ଷୀ, ସେଇ ରାକ୍ଷୀ ପୂର୍ଣ୍ଣିମା ଅଛି, ଆମେ ଭାଇ ଭଉଣୀ ତିନି ଜଣ ସେମ୍ ଅଛୁ। କିନ୍ତୁ ହେନେ କ'ଣ ହେଲା, ଗୋଟେ ଜିନିଷ ଦୁଃଖ ଏଇଟା ଲାଗୁଛି ଯେ ସେ ନା ସେ ରାକ୍ଷୀ ପୂର୍ଣ୍ଣିମାରେ ତା ହାତରେ ଗୋଟେ ରାକ୍ଷୀ ବନ୍ଧାଯାଏ, ନା ଆମେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ହେଇଛୁ, ତା ହାତରେ ଆମେ ଗୋଟେ ରାକ୍ଷୀ ବାନ୍ଧି ପାରୁ। ଆମେ ରାକ୍ଷୀ ବି ବାନ୍ଧି ପାରୁନି, କାରଣ ଯେହେତୁ ସେତେବେଳେ ଆମେ ଛୋଟ ଥିଲୁ, ସମସ୍ତେ ପାଖରେ ଥିଲୁ, ଯାହା ବି ହଉ ଚାହେଁ ଦେଇପାରିବୁ ନ ଦେଇପାରିବୁ କିଛି ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଏବେ ବଡ଼ ହେଇଗଲୁ, ଆମକୁ ବହୁତ କଷ୍ଟ ବି ଲାଗେ ଯେହେତୁ ଆମେ ରାକ୍ଷୀ ବାନ୍ଧି ପାରୁନି। ବି ମି ବି ଆମକୁ ଯେତିକି କଷ୍ଟ ହେଉଛି, ତାକୁ ବି ସେତିକି କଷ୍ଟ ହେଉଥିବ, ଯେହେତୁ ସିଏ ବି ତା ହାତ ଖାଲି ହିଁ ରୁହେ। ନା କି ତା ହାତରେ ଆଉ କିଏ ରାକ୍ଷୀ ବାନ୍ଧନ୍ତି, ତା ହାତରେ ବି ଆଉ କିଏ ରାକ୍ଷୀ ବାନ୍ଧନ୍ତି। ଯେପର୍ଯ୍ୟନ୍ତ ଆମେ ରାକ୍ଷୀ ବାନ୍ଧିନାହୁଁ, ସେ ପର୍ଯ୍ୟନ୍ତ ସିଏ କାହାକୁ ବି ତା ହାତ ରାକ୍ଷୀ ବାନ୍ଧିବା ପାଇଁ ଦିଏନି। ଆଉ ଯେପର୍ଯ୍ୟନ୍ତ ମୁଁ ତା ହାତ ରାକ୍ଷୀ ବାନ୍ଧିନି, ସେ ପର୍ଯ୍ୟନ୍ତ ମୁଁ ଆଉ କାହା ହାତରେ କେବେ ବି ରାକ୍ଷୀ ବାନ୍ଧିନି। ମାନେ ସେଇଟା ହିଁ ଦୁଃଖ କଷ୍ଟ ଲାଗୁଛି। ସେ ମୁମେଣ୍ଟଟା ବହୁତ ସୁନ୍ଦର ମୁମେଣ୍ଟ ଥିଲା। ବଟ୍ ବଡ଼ ହେଲା ପରେ ସବୁ କିଛି ମାନେ ଇଏ ହେଲା, ମାନେ ଫେରି ଆସନ୍ତା କାସ୍ ଆମ ପିଲା ଦିନଟା ଆମ ପାଖକୁ।